ପିଲାମାନେ ଦେଖ, ଆମର ଯଦି ପରୀକ୍ଷାରେ ଯବକ୍ଷାରଜାନ ଚକ୍ର ପଡ଼େ, କ'ଣ ଲେଖିବା? ପ୍ରଥମେ ଲେଖିବା, ଆରମ୍ଭ କରିବା ଡେଫିନେସନ୍। ଯବକ୍ଷାରଜାନ ଚକ୍ର କ'ଣ? ଯବକ୍ଷାରଜାନ ଚକ୍ର କହିଲେ ଆମର ଜୀବ ଶରୀର, ବାୟୁମଣ୍ଡଳ ଓ ମାଟି ମଧ୍ୟରେ ଯବକ୍ଷାରଜାନର ଚକ୍ରାକାର ପ୍ରବାହକୁ ଆମର ଯବକ୍ଷାରଜାନ ଚକ୍ର କୁହାଯାଏ। ଡେଫିନେସନ୍ ସରିଲା। ଡେଫିନେସନ୍ ସରିଲା ପରେ ଆମେ ଲେଖିବା ତା'ର ଯବକ୍ଷାରଜାନ ଚକ୍ରରେ କ'ଣ କ'ଣ ସୋପାନ ରହିଛି। ଯେମିତିକି ପ୍ରଥମ ସୋପାନଟି ହେଲା ଆମର ଯବକ୍ଷାରଜାନ ବିବନ୍ଧନ। ପ୍ରଥମ ସୋପାନଟି ହେଲା ଆମର ଯବକ୍ଷାରଜାନ ବିବନ୍ଧନ। ଦ୍ୱିତୀୟ ସୋପାନଟି ହେଲା ଆମର ନାଇଟ୍ରିଫିକେସନ୍। ନାଇଟ୍ରିଫିକେସନ୍। ତୃତୀୟ ସୋପାନଟି ଆମର ହେଲା ଆମୋନିଫିକେସନ୍ ବା ଆମୋନିକରଣ। ଚତୁର୍ଥ ସୋପାନଟି ହେଲା ଡିନାଇଟ୍ରିଫିକେସନ୍। ତାହେଲେ ମନେ ରଖ, ଯେତେବେଳେ ସୋପାନ ଲେଖିବ, ପ୍ରଥମଟି ଲେଖିବ ଯବକ୍ଷାରଜାନ ବିବନ୍ଧନ, ଦ୍ୱିତୀୟ ସୋପାନ ହେଲା ନାଇଟ୍ରିଫିକେସନ୍, ତୃତୀୟ ସୋପାନ ହେଲା ଆମୋନିଫିକେସନ୍, ଚତୁର୍ଥ ସୋପାନଟି ହେଲା ଡିନାଇଟ୍ରିଫିକେସନ୍। ଏବେ ପ୍ରଥମ ସୋପାନଟି ଆମର ଦେଖିବା, ଯେଉଁଟାକି ଆମର ହେଉଛି ଯବକ୍ଷାରଜାନ ବିବନ୍ଧନ। ଏଇ ଯେଉଁ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାଟି ଦୁଇଟି ଉପାୟରେ ହେଇପାରିବ। ପ୍ରଥମ ହେଲା ଇଦର ବିଜୁଳି ଘଡ଼ଘଡ଼ି ମାଧ୍ୟମରେ, ଯେଉଁଟାକି ଆମ ପ୍ରାକୃତିକ ଉପାୟ ହେଲା। ଦ୍ୱିତୀୟଟି ହେଲା ଆମର ଜୈବିକ ଉପାୟ, ଯେଉଁଥିରେ ଆମର କ'ଣ କରନ୍ତି, ବିଭିନ୍ନ ସହଜୀବୀ ବ୍ୟାକ୍ଟେରିଆ ଯେମିତି ଆଜୋଟୋବ୍ୟାକ୍ଟର, ସିଆନୋବ୍ୟାକ୍ଟର, ଆନୋବେନା, ଏଇଭଳି କିଛି ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରି ମାଟିକୁ ଯୋଗାଇଥାନ୍ତି। ଏଇ ଯବକ୍ଷାରଜାନ ବିବନ୍ଧନ ସମୟରେ ଆମର ନାଇଟ୍ରୋଜେନ୍ ଯୌଗିକଟି କେଉଁଥିରେ ପରିଣତ ହୁଏ? ମନେ ରଖିବ, ଏମୋନିୟମରେ ପରିଣତ ହୁଏ। ଏଇ ଯେଉଁ ଏମୋନିୟମଟି ପରିଣତ ହେଲା ଯବକ୍ଷାରଜାନ ବିବନ୍ଧନ ସମୟରେ, ଆକୁ ଆମୋନିଆକୁ ସିଧାସଳଖ ବ୍ୟବହାର କରିପାରେ ନାହିଁ। ତେଣୁ ଏଠି ଦ୍ୱିତୀୟ ସୋପାନ ଆସେ ଆମର ନାଇଟ୍ରିଫିକେସନ୍ର। ନାଇଟ୍ରିଫିକେସନ୍ରେ କ'ଣ ହୁଏ? ଏଇ ଯେଉଁ ଏମୋନିୟମ ଆୟନଟା ସିଧାସଳଖ ପରିଣତ ହୁଏ ନାଇଟ୍ରାଇଟ୍, ସରି ସରି, ନାଇଟ୍ରେଟ୍ ଓ ନାଇଟ୍ରାଇଟ୍ରେ ପରିଣତ ହୁଏ। ଏଇ ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍କୁ କ'ଣ କରନ୍ତି ନା ବର୍ତ୍ତମାନ ଉଦ୍ଭିଦ ତାକୁ ବ୍ୟବହାର କରିବାକୁ ଆରମ୍ଭ କରେ। ଉଦ୍ଭିଦ ତାକୁ ବ୍ୟବହାର କଲା ପରେ ଯଦି ଆମର ଏଇ ଉଦ୍ଭିଦ କିମ୍ବା ଜୀବଶରୀର ମୃତ୍ୟୁ ଘଟେ, ଏଥିରୁ କ'ଣ ହୁଏ? ଏଇ ଯେଉଁ ନାଇଟ୍ରୋଜେନ୍ ଯୌଗିକ ଗୁଡ଼ିକର ଆମୋନିକରଣ ପ୍ରକ୍ରିୟାରେ କିଛି କ'ଣ କରନ୍ତି, ପ୍ରୋଟିନ୍ ଆଉ ଆମିନୋ ଏସିଡ଼୍କୁ ବ୍ୟବହାର କରି ଆମର ତିଆରି କରନ୍ତି। ଏଠୁ କ'ଣ କରନ୍ତି? ଆମୋନିୟମ୍ ତିଆରି କରନ୍ତି। ଏଠି କିଛି କ'ଣ ହୁଏ ନା ଆମୋନିୟମ୍ ଗୁଡ଼ିକ କିଛି ବାୟୁମଣ୍ଡଳକୁ ଚାଲିଯାଆନ୍ତି। ବାକି ଯେଉଁ ଆମର ନାଇଟ୍ରୋଜେନ୍ ଯୌଗିକ ରହିଯାଏ, ଏଠି ଆମର କ'ଣ ହୁଏ? ଚତୁର୍ଥ ସୋପାନରେ ଡିନାଇଟ୍ରିଫିକେସନ୍ ପ୍ରକ୍ରିୟାରେ ସେ ନାଇଟ୍ରୋଜେନ୍ ଗୁଡ଼ିକ ବାୟୁମଣ୍ଡଳକୁ ପୁନର୍ବାର ଚାଲିଯାଆନ୍ତି। ତ ଏଇ ପ୍ରକ୍ରିୟାରେ ତୁମେ ଦେଖ, ଆମର ଯେଉଁ ବାୟୁମଣ୍ଡଳରୁ ଯବକ୍ଷାରଜାନ ଆସିଥିଲା, ବର୍ତ୍ତମାନ ଏଇ ଯେଉଁ ଚକ୍ରାକାର ପ୍ରକ୍ରିୟାରେ ପୁନର୍ବାର ଯବକ୍ଷାରଜାନ ବାୟୁମଣ୍ଡଳକୁ ଫେରିଗଲା। ତାହେଲେ ଏଇ ପ୍ରକ୍ରିୟାକୁ କୁହାଯାଏ ଯବକ୍ଷାରଜାନ ଚକ୍ର। ତାହେଲେ ପ୍ରଥମ ସୋପାନଟି ଆମର କ'ଣ ହେଇଥିଲା? ଯବକ୍ଷାରଜାନ ବିବନ୍ଧନ। ଦ୍ୱିତୀୟ ସୋପାନଟି କ'ଣ ଥିଲା? ନାଇଟ୍ରିଫିକେସନ୍। ତୃତୀୟ ସୋପାନଟି କ'ଣ ଥିଲା? ଆମୋନିଫିକେସନ୍ ବା ଆମୋନିକରଣ। ଚତୁର୍ଥ ସୋପାନଟି ଆମର ଥିଲା ଡିନାଇଟ୍ରିଫିକେସନ୍।